ହ୍ୟାଲୋ, ହାଏ, ନମସ୍କାର। ଆପଣମାନେ କେମିତି ଅଛନ୍ତି? ଆଜି ସଣ୍ଡେ ତ ଆମର କମ୍ପାନୀ ଛୁଟି ଅଛି, ତେଣୁ ଦୋକାନରେ ଟିକେ ବସିଯାଇଛି। ଏ ଦୋକାନକୁ ଆସିବା ସମୟରେ ମୋ ଦୋକାନ ପାଖରେ ଗୋଟେ ଘର ଅଛି, ସେମାନଙ୍କର ପୁଅକୁ ରାଗୁଥିଲେ। ମୁଁ ପଚାରିଲି, କ'ଣ ହେଇଛି, ଏତେ ରାଗୁଛ କାହିଁକି ଆଜି ଛୁଆଟା ଉପରେ? ତ କହିଲେ, ସେ ତାଙ୍କ ମା' କହିଲେ ଯେ ପିଲାଟା ସବୁବେଳେ ୟା ତଲେ ତା ତଲେ ପଡ଼ିକି ପିଲାଟା ଖରାପ ହେଇଗଲା। ଆଗରୁ ଭଲ ଥିଲା, ସାଙ୍ଗମାନଙ୍କ ସହିତ ବୁଲୁଛି, ସେ ସାଙ୍ଗ ତଲେ ଖରାପ ହେଉଛି, ଏ ସାଙ୍ଗ ତଲେ ପଡ଼ିଲେ ଖରାପ ହେଉଛି, ତେଣୁ ସେଥିପାଇଁ ମୁଁ ରାଗୁଛି। ମୋତେ ଭାରି କଥାଟା ଶୁଣିକି ବହୁତ କଷ୍ଟ ହେଲା। ଦେଖ ଭାଇ, ସାଙ୍ଗମାନଙ୍କ ସହିତ ନ ମିଶିଲେ କେମିତି ହେବ? ସାଙ୍ଗସାଥି ନଥିଲେ କେମିତି ଚଳିବା ସଂସାରରେ? ସାଙ୍ଗସାଥି ନିହାତି ଦରକାର, କିନ୍ତୁ କେଉଁ ସାଙ୍ଗ ତଲେ ପଡ଼ିକି ଆମେ ତା ସହିତ ମିଶିଲେ ଖରାପ ହେଇଯିବାନି? ନିଜର ବୁଦ୍ଧି ରହିବା ଦରକାର। ସାଙ୍ଗ ଯାହା କଲା ତାହା ଆମେ କରିବା କି ନା ସାଙ୍ଗ ବାଧ୍ୟ କଲେ ଆମେ ସେୟା କରିଦେବା? ସେଇଟା ନୁହେଁ। ଆମର ମନୋଭାବ ବହୁତ ଖରାପ। ବାପା ମା' ନିଜ ଛୁଆ ପ୍ରତି କିପରି ଲାଳନ ପାଳନ କରିବେ, ସେଇଟା ବାପା ମା' ଉପରେ ନିର୍ଭର। ଯଦି ଆମେ ଛୁଆକୁ ଯେଉଁ ରାସ୍ତାରେ ଆମେ ଚଲେଇବା, ସେ ରାସ୍ତାରେ ହିଁ ଚାଲିବ ଛୁଆ। ସାଙ୍ଗମାନେ ଖରାପ ହେଇଥିବ ନା କାହିଁକି, ସେ ତୁମକୁ ନେଇକି ସେ କାମ କରନ୍ତି ନାହିଁ ନା, ସେ ଖରାପ କାମ କରନ୍ତି ନାହିଁ। ତୁମେ ସେଇଠିକି ଯିବନି। ତୁମେ କାହିଁକି ସେଇଠିକି ଯିବ ସେମାନେ ଖରାପ କାମ କଲା ସମୟରେ? ତ କେଉଁ ସାଙ୍ଗ ଚାହାନ୍ତି ନାହିଁ କି ମୁଁ ଖରାପ, ମୋ ସାଙ୍ଗକୁ ବି ଖରାପ କରିଦେବି, ଏଇଟା ନୁହେଁ। ସାଙ୍ଗ ଅଛନ୍ତି, ଜୀବନକୁ ଜୀବନ ଦେଇଦେବେ। ସାଙ୍ଗ ହୁଅନ୍ତି, ସାହା ଭରସାରେ ସାହାଯ୍ୟ କରନ୍ତି, ଦୁଃଖ କଷ୍ଟରେ ସାହାଯ୍ୟ କରନ୍ତି, ମନ କଷ୍ଟ ରହିଲେ ମନ ବୁଝାନ୍ତି। ସାଙ୍ଗ ହେଇ ସାଙ୍ଗମାନେ ବହୁତ ଉପକାର କରନ୍ତି। ତ ସାଙ୍ଗ ଯୋଗୁଁ ଆମେ କେମିତି ଖରାପ ହେଇଯାଉଛୁ? ଏଇଟା ମଣିଷର ଗୋଟେ ଖରାପ ଗୁଣ ଯେ ଅନ୍ୟକୁ ଦୋଷ ଦେବନି କେବେ ବି। ନିଜ ପିଲାର ଦୋଷ କ'ଣ ଅଛି ନିଜେ ଭାବନ୍ତୁ ବା ନିଜର ବି ଭାବନ୍ତୁ, ତାପରେ ଅନ୍ୟକୁ ଦୋଷ ଦେବେ। ଦେଖନ୍ତୁ, ପ୍ରତ୍ୟେକ ଲୋକ କହନ୍ତି, ଯେଉଁ ସାଙ୍ଗ ତଲେ ପଡ଼ିଲେ ସେପରି ହେଇଯିବ। ଏଇଟା ମଣିଷର ଭୁଲ ଚିନ୍ତା। ଅନେକ ଲୋକଠୁ ମୁଁ ଏ କଥା ଶୁଣିଛି। ବହୁତ ଲୋକ କହନ୍ତି, ଏଇଦି ସେ ତା ସହିତ ପଡ଼ିଲା, ସେ ସାଙ୍ଗ ତଲେ ମିଶିଲା, ସେ ଖରାପ ହେଇଗଲା। କିନ୍ତୁ କେହି କହନ୍ତିନି, ସେ ସାଙ୍ଗ ସହିତ ମିଶିଲା, ଆଜି ଭଲ କାମ କରୁଛି, ଭଲରେ ଅଛି ମୋ ଛୁଆଟା ବୋଲି। କାହିଁକି ନା ଆଜିକା ଦୁନିଆରେ ପ୍ରଶଂସା କରିବାଟା କମ୍। ପ୍ରଶଂସା କଲେ କ'ଣ ଖରାପ? କେତେ ଖରାପ ହେଲେ ବି ଅନ୍ୟ ଆଗରେ ପ୍ରଶଂସା କରିବାଟା ହିଁ ଭଲ। ତ ଅନ୍ୟକୁ ପ୍ରଶଂସା କରିବା ଶିଖ ପ୍ରଥମେ, ତାହେଲେ ଭାଇ ଠିକ୍ ରହିବ। ତ ଆମ ଅନ୍ୟକୁ ଦୋଷ ଦିଅନ୍ତି ନାହିଁ। ନିଜ ଭୁଲ ଦେଖନ୍ତୁ, ନିଜ ପିଲାମାନଙ୍କର ଭୁଲ ଦେଖନ୍ତୁ। ପ୍ରଥମେ ନିଜ ଛୁଆକୁ ଭଲ ରାସ୍ତାରେ ନେବା ପାଇଁ ଚେଷ୍ଟା କରନ୍ତୁ, ତେବେ ନିଜେ ବି ଭଲ ରହିବ, ନିଜ ଛୁଆ ବି ଭଲ ରହିବ। ସେ କଥା କେତେ ଖରାପ ସାଙ୍ଗ ସହିତ ମିଶୁନା କାହିଁକି। ତ ଭାଇ, ଏମିତି ଅନ୍ୟକୁ ଦୋଷ ଦିଅ ନାହିଁ, ଏ କଥା ଠିକ୍ ନୁହେଁ। ତ ଭାଇ, ଭିଡ଼ିଓଟି କେମିତି ଲାଗିଲା ଆପଣମାନେ କମେଣ୍ଟ ମଧ୍ୟ ଜଣାନ୍ତୁ। ନମସ୍କାର।